ହାଏ ସାଙ୍ଗମାନେ, ଆପଣମାନେ କେବେ ପପାଇରେ ଏମିତି ପକୋଡ଼ି କରି ଖାଇଛନ୍ତି? ଖାଇନାହାନ୍ତି ନା? ଯଦି ଖାଇଛନ୍ତି ଭଲ କଥା, ନ ଖାଇଛନ୍ତି ମୁଁ କରିବି, ଆପଣ ମୋ ଭିଡ଼ିଓ ଦେଖି ଆପଣ ଘରେ ବନେଇ କରି ଖାଇପାରିବେ। ଦେଖନ୍ତୁ, ମୁଁ ଏବେ ଫାଳେ ଅମୃତଭଣ୍ଡା ନେଇଛି, ତାକୁ ଭଲ ଭାବେ ଝଡ଼ି ନେଇଛି ଚୋପାଟାକୁ। ତାପରେ ତାକୁ ଭଲ ଭାବେ ଧୋଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପରିଷ୍କାର କରିନେବେ। ତା ଭିତରଟା ଯେଉଁ ମଞ୍ଜି ରୁହେ, ସେଇଟା ଭଲ ଭାବେ ଧୋଇ ନେବେ। ମୁଁ ଭଲ ଭାବେ ଧୋଇ ନେଇଛି। ତାପରେ ଗୋଟେ ଗ୍ରେଟର୍ ନେଉଛି, ତାକୁ ଭଲ ଭାବେ ଗ୍ରେଟିଂ କରିନେଉଛି। ଗ୍ରେଟିଂ ହେଇଗଲା ପରେ ତାକୁ ଭଲ ଭାବେ ଇଏ ଗ୍ରେଟିଂ କରିନେଇଛି। ତାପରେ ଏହାକୁ ଆମେ ହାଲକା କି ପାଣି ଦେଇ କଢ଼ାରେ ଏକଟୁ ଭାପି ନେବା, କାରଣ ଭାପି ନେଲେ ପକୋଡ଼ିଟା ଭଲ ଭାବେ ହେବ। ସେଥିପାଇଁ ମୁଁ ହାଲକା କି ପାଣି ଅଳ୍ପ କିଛି ଦେଇକି ତାକୁ ଭାପି ନେଉଛି। ଦେଖନ୍ତୁ, ପାଣି ଦେଇଦେଲି। ଭାପା ହେଇଗଲା ପରେ ତାକୁ ଆମେ ଗୋଟେ ଛାକି ନେବା। ଛାକି ସାରିକି ତାପରେ ତାକୁ ଆମେ ବେସନ ଦେଇ ଗୋଳେଇବା। ଆପଣ ବି ଥରେ ଘରେ ବନେଇ ଏମିତି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଘରେ ବନେଇ ଖାଇକି ଆଉ ମୋତେ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ଦେଖନ୍ତୁ, ଏବେ ମୁଁ ଛାକି ନେଉଛି। ତାପରେ ତାକୁ ବେସନ ଦେଇ ଦେଇଛି। ତାପରେ ସେଇରେ ଲୁଣ ଦେଇ ଦେଉଛି ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୁଣ୍ଡ ଦେଇ ଦେଉଛି। ତାପରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଗରମ ମସଲା ଦେଇ ଦେଇଛି। ସବୁ ଦେଇକି ଭଲ ଭାବେ ତାକୁ ଗୋଳେଇ ନେଉଛି। ଅଳ୍ପ କିଛି ପାଣି ଦେଇକି ଗୋଳେଇ ନେବା। ତାକୁ ଗୋଳି ସାରିଲା ପରେ ଆମେ କଢ଼ାରେ, ଏଠି ଗ୍ୟାସରେ କଢ଼ା ବସାଇ ଦେଇଛି। ତାପରେ କଢ଼ାରେ ଆମେ ତେଲ ଦେଇଦେବା। ତେଲଟା ଗରମ ହେଇଗଲା ପରେ ଆମେ ୟାକୁ ଏମିତି ସାଇଜ୍ ନେଇକି ଛାଙ୍କିବା। ମୁଁ ଗୋଲ ଗୋଲ ସାଇଜ୍ ନେଉନି, ଗୋଲ ଗୋଲ ଚେପଟା ଆକାରରେ ସାଇଜ୍ ଦେଉଛି, ଦେଖନ୍ତୁ। ତାପରେ ତେଲରେ ଗୋଟେ ଗୋଟେ କରି ଛାଙ୍କିଦେବା। ଅଳ୍ପ ତେଲରେ ମୁଁ କରୁଛି, ବେଶୀ ତେଲ ଜିନିଷ ମୋତେ ଭଲ ଲାଗେନି ସେଥିପାଇଁ। ଦେଖନ୍ତୁ, ଗୋଟେ ଗୋଟେ ସାଇଜ୍ କରି ଦେଇଦେଉଛି। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ମୁଁ ଉଲ୍ଟି ଦେବା। ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ସେକେଣ୍ଡ ଥର ମୁଁ ଦେଉଛି। ଦେଖନ୍ତୁ, ଲାଲ ଲାଲ ଭଜା ହେଇଯାଇଛି। ଆଉ ଥରେ ଦେଉଛି। ଆଉ ଥରେ ଦେଇକି ତାକୁ ଭଲ ଭାବେ ଓଲଟ ପାଲଟ କରିକି ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଲାଲ ଲାଲ ହେଇଯାଇଛି। ପ୍ଲେଟ୍କୁ କାଢ଼ି ଦେଇ ତାପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଥଣ୍ଡା ହେଲା ପରେ ତାକୁ ଦେଖି କେତେ ସୁନ୍ଦର ଭାବରେ ହେଇଯାଇଛି, ତାକୁ ଆମେ ଖାଇବା। ଆପଣମାନେ ବି ଏମିତି ଥରେ ଘରେ ବନେଇ ଖାଆନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଉଛି ସବୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ରହୁଛି।